ପଚାରେ ଏସ୍ସିବି ମେଡିକାଲ ସେବା ନାଁରେ ଚାଲିଛି ଲୁଟ୍। ଠିକା ସଂସ୍ଥା ବିରୁଦ୍ଧରେ କାହିଁ ନିଆଯାଉନି ଦୃଢ଼ କାର୍ଯ୍ୟାନୁଷ୍ଠାନ? କାହା ଛତ୍ରଛାୟା ତଳେ ଠିକା ସଂସ୍ଥାର କର୍ମଚାରୀ? କୋଣାର୍କ ଅଞ୍ଚଳର ସୁମିତ୍ରା ମହାରଣା ପୁଅର ଚିକିତ୍ସା ପାଇଁ ଏସ୍ସିବି ଆସିଥିବା ବେଳେ ଡାକ୍ତର ତାଙ୍କୁ ଅଲ୍ଟ୍ରାସାଉଣ୍ଡ ପରୀକ୍ଷା ପାଇଁ ପରାମର୍ଶ ଦେଇଥିଲେ। ଠିକ୍ ସେତିକି ବେଳେ କାଜୁଆଲିଟି ନିକଟରେ ଜୁଟି ଯାଇଥିଲେ ଏସ୍ସିବିରେ କାର୍ଯ୍ୟରତ ଠିକା ସଂସ୍ଥାର ଦୁଇ ଦଲାଲ। ବିନା ଲାଇନ ଲଗାଇ ସଙ୍ଗେ ସଙ୍ଗେ ଅଲ୍ଟ୍ରାସାଉଣ୍ଡ କରିଦେବାକୁ କହି ନେଇଥିଲେ 1450 ଟଙ୍କା। ଏହାପରେ ରଞ୍ଜନ ରଶ୍ମି ବିଭାଗ ନିକଟରେ ପହଞ୍ଚାଇ ମାରିଥିଲେ ଛୁ। ପରେ ମହିଳା ଜଣକ ଦଲାଲଙ୍କ ଠକାମିର ଶିକାର ହୋଇଥିବା ଜାଣିବା ପରେ ମଙ୍ଗଳାବାଗ ଥାନାରେ ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରି ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ତେବେ ଗିରଫ ହୋଇଥିବା ଉମାପ୍ରସାଦ ବେହେରା ମଞ୍ଜୁଶ୍ରୀ ଠିକା ସଂସ୍ଥାର କର୍ମଚାରୀ ହୋଇଥିବା ବେଳେ ରତ୍ନାକର ସାହୁ ଏସ୍ସିବିର ସିକ୍ୟୁରିଟି ସଂସ୍ଥା ନିରାକାରର କର୍ମଚାରୀ। ଗିରଫ ପରେ ଦୁହେଁ ମହିଳାଙ୍କଠାରୁ ଟଙ୍କା ନେଇଥିବା ସ୍ୱୀକାର କରିଛନ୍ତି। ସିଟି ସ୍କାନ ପାଇଁ ସେ ମାଗିଥିଲେ ପଇସା, ମୋତେ ଡାକିଲେ ତ ଆଉ ମୋତେ କହିଲେ ଆସ ଯିବା ଆଉ, ସେ ମୁଁ ଜାଣିନଥିଲି। ସିଏ କହିଲେ ମୋ ବନ୍ଧୁ ଲୋକ, ଆମର ଆସ ଟିକେ ସହଯୋଗ କରିଦେବ, ଆମେ ଗୋଟେ କ'ଣ ସାଙ୍ଗସାଥି ଖର୍ଚ୍ଚ କରିଦେବା ଟିକେ। ହଁ, ଏଇ ଦୁଇ ଜିନିଷ ଜାଣିନି ମୁଁ। ସିଏ ଜାଣିଛନ୍ତି ସିଟି ସ୍କାନ, ସିଏ ପଇସା ପଇସା ପଇସା, ହଁ ସି ମୁଁ ଜାଣିନି ପଇସା। ଫାଷ୍ଟ ଫାଷ୍ଟ ଥର ଯେଉଁ ପଇସା ଦେଇଥିଲେ ସିଏ ଥିଲେ, ମୁଁ ତାପରେ ସନ୍ଧ୍ୟାବେଳେ ଯେହେତୁ ହେଇଯାଇଥିଲା, ତାର ଅଲ୍ଟ୍ରାସାଉଣ୍ଡ ହେଇପାରିଲାନି, ସେ ପଳେଇଗଲେ। ପୁଣି କାଲି ଆସିଲେ, କାଲି ଆସିଲା ପରେ ପୁଣି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ତାଙ୍କଠୁ ସିଏ ଆଉ ଗୋଟେ ସିକ୍ୟୁରିଟି ସଂସ୍ଥା ରତ୍ନାକର ସାହୁ, ସିଏ ଦୁଇ ଜଣ ଯାକ ମିଶିକି ପୁଣି ତାଙ୍କଠୁ ପଇସା ନେଲେ 700-600 ଟଙ୍କା ଆଉ 150 ଟଙ୍କା। ତା'ପରେ ସେ ଯେତେବେଳେ କହିଲେ ଏ କଥା, ଆମର ସମସ୍ତେ ଜାଣିଲେ। ତା'ପରେ ଆମେ ତାଙ୍କୁ ଯାଇକି ପଚାରିଲୁ, ଭେଟିଲୁ, ସେ ଆମକୁ FIR ଦେଲେ। ତାଙ୍କ FIR ଅନୁସାରେ ଆମର ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହୋଇଛି। କେସ୍ ରେଜିଷ୍ଟ୍ରେସନ୍ ହେଲା ପରେ ଇନଭେଷ୍ଟିଗେସନ୍ ହେଲା, ଇନଭେଷ୍ଟିଗେସନ୍ରୁ ଜଣାପଡ଼ିଲା ଏଇ ଦୁଇ ଜଣ ସେଥିରେ ଇନଭଲ୍ଭ ଅଛନ୍ତି ଆଉ ସେ ରୋଗୀଠୁ ପଇସା ନେଇଛନ୍ତି। ଆମେ ଏସ୍ସିବି ଆମର ରେଜିଷ୍ଟର ଯିଏ ଅଛନ୍ତି ତାଙ୍କ ସହିତ ଯୋଗାଯୋଗରେ ଅଛୁ, ଆଉ ସେଇ ସଂସ୍ଥା ସହିତ ବି ଆମେ ତାଙ୍କୁ ୱାର୍ଣ୍ଣିଂ ଦେଇଛୁ ଯେ ଯେଉଁମାନେ ଆମେ ଫରୱାର୍ଡ଼ କରୁଛୁ ତାଙ୍କୁ ଫର୍ଦର ସେମାନେ ଆଉ ରଖିବେନି ସେଥିରେ। ଏସ୍ସିବି ମେଡିକାଲକୁ ଦଲାଲ ମୁକ୍ତ କରିବା ପାଇଁ କମିଶନରେଟ୍ ପୋଲିସଠାରୁ ଆରମ୍ଭ କରି ମେଡିକାଲ କର୍ତ୍ତୃପକ୍ଷ ନେଉଛନ୍ତି ଅନେକ ପଦକ୍ଷେପ, କିନ୍ତୁ ଫଳ ଯଥାପୂର୍ବଂ ତଥା ପରମ। ଏହାରି ଭିତରେ ବାହାର ଦଲାଲଙ୍କ ଦରାତ୍ମ୍ୟ ସମ୍ପୂର୍ଣ୍ଣ କମିଯାଇଥିବା ବେଳେ ଦଲାଲଗିରି କରିବାରେ ମାତିଛନ୍ତି ଖୋଦ୍ ମେଡିକାଲରେ କାମ କରୁଥିବା କର୍ମଚାରୀ। ତେବେ ଗତ 6 ମାସ ମଧ୍ୟରେ କାର୍ଯ୍ୟରତ ଠିକା ସଂସ୍ଥାର 10ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ଗିରଫ କଲାଣି ପୋଲିସ। ଏନେଇ ଏସ୍ସିବି କର୍ତ୍ତୃପକ୍ଷ କହିଛନ୍ତି ଯେଉଁମାନେ ରୋଗୀ କିମ୍ବା ସମ୍ପର୍କୀୟକୁ ଲୁଟୁଛନ୍ତି ସେମାନଙ୍କୁ ବରଦାସ୍ତ କରାଯିବ ନାହିଁ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ଗିରଫ ହେଉଥିବା କର୍ମଚାରୀଙ୍କୁ ଏସ୍ସିବି କ୍ୟାମ୍ପସ୍ ମନା ବୋଲି କହିଛନ୍ତି ପ୍ରଶାସନିକ ଅଧିକାରୀ। ଏସ୍ସିବି କର୍ତ୍ତୃପକ୍ଷ କୌଣସି ପ୍ରକାର ମିଡିଲ୍ ମ୍ୟାନ୍, କୌଣସି ପ୍ରକାର ଅନଏଥିକାଲ୍ କାମକୁ କୌଣସି ସମୟରେ ମଧ୍ୟ ଟଲରେଟ୍ କରିବେ ନାହିଁ। ସେଥିପାଇଁ ଏଇ ଯେଉଁ ଦଲାଲମାନେ ଅଛନ୍ତି, ଯେଉଁମାନେ ପେସେଣ୍ଟକୁ ହଇରାଣ କରୁଛନ୍ତି, ପେସେଣ୍ଟକୁ ଡିମୋଟିଭେଟ୍ କରୁଛନ୍ତି, ବିଭିନ୍ନ ପ୍ରାଇଭେଟ୍ ହସ୍ପିଟାଲକୁ ପଠାଉଛନ୍ତି, ସେଟାକୁ ବନ୍ଦ କରିବା ପାଇଁ ଆମେ ଏ ଭିତରେ ଗୁଡ଼ାଏ ଷ୍ଟେପ୍ ନେଇଛୁ। ଯଦି କୌଣସି ପେସେଣ୍ଟ ଏଠିକି ଆସି ହଇରାଣ ହେବ, କୌଣସି ଦଲାଲିର ଇଏ ହେବ, ଏଇଟାକୁ ବହୁତ ଷ୍ଟ୍ରିକ୍ଟଲି ଆମେ ନେବୁ ଆଉ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ସେମାନଙ୍କ ଏଗ୍ନେଷ୍ଟରେ ନିଆଯିବ। ରାଜ୍ୟର ସର୍ବବୃହତ୍ ମେଡିକାଲକୁ ଉତ୍ତମ ଚିକିତ୍ସା ପାଇବା ଆଶାରେ ଧାଇଁ ଆସିଥାଏ ରୋଗୀଟିଏ, କିନ୍ତୁ ଏଭଳି ଦଲାଲଙ୍କ ହାବୁଡ଼ରେ ପଡ଼ି ହୋଇଥାନ୍ତି ସର୍ବସ୍ୱାନ୍ତ। ତେବେ ଏଭଳି ଦଲାଲମାନଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ରହିଛି। କଟକରୁ ଭିଡିଓ ଜର୍ନାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଅର୍କସ ନ୍ୟୁଜ୍।